ନମସ୍କାର, କଥା ଓଡ଼ିଶା ଏଆଇକୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କର ହୋଷ୍ଟ। ଆଜି ଆମେ ଆଲୋଚନା କରିବା କାହିଁକି କେବଳ ଦରମା ଆପଣଙ୍କୁ କେବେ ବି ଧନୀ କରିପାରିବ ନାହିଁ। ଦରମା ହେଉଛି ଏକ ସାମୟିକ ସମାଧାନ, କିନ୍ତୁ ଏହା ଏକ ପଞ୍ଜୁରୀ ଭଳି କାମ କରେ। ଆପଣ ନିଜର ସୀମିତ ସମୟକୁ ଟଙ୍କା ପାଇଁ ବିକ୍ରି କରୁଛନ୍ତି, ଯାହା ଆପଣଙ୍କୁ ଧନୀ ହେବାରୁ ରୋକିଥାଏ। ଯଦି ଆପଣ କାମ କରିବା ବନ୍ଦ କରିଦେବେ, ତେବେ ଆପଣଙ୍କ ଆୟ ମଧ୍ୟ ସେହି କ୍ଷଣି ବନ୍ଦ ହୋଇଯିବ। ପ୍ରକୃତ ଧନୀ ସେମାନେ ଯେଉଁମାନଙ୍କ ପାଇଁ ଟଙ୍କା କାମ କରେ। ସେମାନେ ଟଙ୍କା ପାଇଁ କାମ କରନ୍ତି ନାହିଁ। ମୁଦ୍ରାସ୍ଫୀତି ବା ଇନଫ୍ଲେସନ ଆପଣଙ୍କ ବ୍ୟାଙ୍କରେ ଥିବା ଟଙ୍କାର ମୂଲ୍ୟକୁ ପ୍ରତିଦିନ କମାଇ ଦିଏ। ଯେତେବେଳେ ଦରମା ବଢ଼େ, ଆମର ଖର୍ଚ୍ଚ ମଧ୍ୟ ବଢ଼ିଯାଏ, ଯାହା ଆମକୁ କେବେ ସଞ୍ଚୟ କରିବାକୁ ଦିଏ ନାହିଁ। ଆପଣଙ୍କୁ ଏପରି ଜିନିଷରେ ନିବେଶ କରିବାକୁ ହେବ ଯାହା ଆପଣଙ୍କ ପକେଟକୁ ଟଙ୍କା ଆଣିଦେବ। ଦରମା ପାଇବା ପରେ କାର୍ କିମ୍ବା ମୋବାଇଲ କିଣିବା ଆପଣଙ୍କୁ ଋଣ ଯନ୍ତାରେ ପକାଇ ଦିଏ। ଖରାପ ଋଣ ହେଉଛି ଧନୀ ହେବା ପଥରେ ସବୁଠାରୁ ବଡ଼ ବାଧା। ଏଥିରୁ ଦୂରେଇ ରୁହନ୍ତୁ। ସଞ୍ଚୟ କଲେ କେହି ଧନୀ ହୁଅନ୍ତି ନାହିଁ। ସଠିକ୍ ଜାଗାରେ ନିବେଶ କଲେ ହିଁ ସମ୍ପତ୍ତି ବଢ଼େ। କମ୍ପାଉଣ୍ଡିଂର ଶକ୍ତିକୁ ବୁଝନ୍ତୁ। ଏହା ଛୋଟ ନିବେଶକୁ ମଧ୍ୟ ବିରାଟ କରିପାରେ। ଆପଣଙ୍କ ଦରମା ବ୍ୟତୀତ ଆୟର ଅନ୍ୟ ଏକ ଉତ୍ସ ବା ସାଇଡ୍ ହସଲ ନିଶ୍ଚୟ ରଖନ୍ତୁ। ଚାକିରି କଲେ ଆପଣ ଅନ୍ୟର ସ୍ୱପ୍ନ ପୂରଣ କରନ୍ତି, ମାଲିକ ହେଲେ ନିଜର ସ୍ୱପ୍ନ ପୂରଣ କରନ୍ତି। ଦରମା ପାଉଥିବା ବ୍ୟକ୍ତିମାନେ ସବୁଠାରୁ ଅଧିକ ଟ୍ୟାକ୍ସ ଦିଅନ୍ତି। ଆର୍ଥିକ ଶିକ୍ଷା ହିଁ ଆପଣଙ୍କୁ ଟଙ୍କାର ଖେଳ ବୁଝିବାରେ ସାହାଯ୍ୟ କରିବ। ସୁରକ୍ଷିତ ଖେଳିବା ଆପଣଙ୍କୁ କେବଳ ବଞ୍ଚାଇ ରଖିବ, କିନ୍ତୁ ରିସ୍କ ନେଲେ ହିଁ ଆପଣ ଆଗକୁ ବଢ଼ିବେ। ଦରମା ସୀମିତ, କିନ୍ତୁ ବ୍ୟବସାୟ ବା ନିବେଶରେ ଆୟ କରିବାର କୌଣସି ସୀମା ନାହିଁ। ନିଜର ମାସିକ ଆୟ ଅପେକ୍ଷା ନିଜର ନେଟୱର୍ଥ ବଢ଼ାଇବା ଉପରେ ଧ୍ୟାନ ଦିଅନ୍ତୁ। ଧନୀ ହେବା ଏକ ଲମ୍ବା ଯାତ୍ରା। ଏଥିପାଇଁ ଧୈର୍ଯ୍ୟ ଏବଂ ଅନୁଶାସନର ଆବଶ୍ୟକତା ଅଛି। ଆର୍ଥିକ ସ୍ୱାଧୀନତା ହେଉଛି ସେହି ସମୟ ଯେତେବେଳେ ଆପଣଙ୍କୁ ଟଙ୍କା ପାଇଁ କାମ କରିବାକୁ ପଡ଼େ ନାହିଁ। ଦରମାକୁ ଏକ ମାଧ୍ୟମ ଭାବରେ ବ୍ୟବହାର କରନ୍ତୁ, ଏହାକୁ ନିଜର ଶେଷ ଲକ୍ଷ୍ୟ ମାନନ୍ତୁ ନାହିଁ। ଆଶା କରୁଛି ଆଜିର ଏହି ଆଲୋଚନା ଆପଣଙ୍କ ଜୀବନରେ ଏକ ନୂଆ ପରିବର୍ତ୍ତନ ଆଣିବ। ଏମିତି ଅଧିକ ଭିଡ଼ିଓ ପାଇଁ କଥା ଓଡ଼ିଶା ଏଆଇ ସହ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।